ଭାରତ ଇଂଲଣ୍ଡ ଉଭୟ ଦଳ ଓଡ଼ିଶା ଷ୍ଟାଡିୟମରେ। ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ନାଗପୁରରେ ସରିଛି। ଏହି ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ଦଳ 4 ୱିକେଟରେ ବିଜୟୀ ହେବା ସହିତ ସିରିଜରେ 1-0ରେ ଆଗୁଆ ରହିଛି। ଏହି ସିରିଜର ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 9ରେ ଖେଳାଯିବ। ଏହି ଦ୍ୱିତୀୟ ମ୍ୟାଚ୍ ପାଇଁ ଉଭୟ ଦଳ ପରସ୍ପରକୁ ଭେଟିବେ ଓଡ଼ିଶା ଷ୍ଟାଡିୟମରେ। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବେଇ ଦେବେ। ଭାରତ ଏବଂ ଇଂଲଣ୍ଡ ଏହି ଦୁଇ ଦଳ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି। ଏହି ଦୁଇ ଦଳ ପରସ୍ପରକୁ ଭେଟିବେ ଓଡ଼ିଶା ଷ୍ଟାଡିୟମରେ, ମାନେ କଟକର ବାରବାଟୀ ଷ୍ଟାଡିୟମରେ। ନାଗପୁରରେ ପ୍ରଥମ ଦିନିକିଆରେ ଭାରତ ଦଳ ବାଜିମାତ କରିଛି, ତେଣୁ ଦ୍ୱିତୀୟ ମ୍ୟାଚ୍ରେ ବି ବାଜିମାତ କରିବାକୁ ଚେଷ୍ଟା କରିବ। ପ୍ରଥମ ଦିନିକିଆରେ ବିରାଟ କୋହଲି ଖେଳି ନଥିଲେ, କିନ୍ତୁ ଏହି ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଖେଳିପାରନ୍ତି। ଏହି ଦ୍ୱିତୀୟ ମ୍ୟାଚ୍ ପାଇଁ ଉଭୟ ଦଳ ଶୁକ୍ରବାର ରାତିରେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏହି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଫେବୃଆରୀ 9, ମାନେ ରବିବାର ଦିନ ଅପରାହ୍ନ 1:30ରେ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ।